ହ୍ୟାଲୋ ବ୍ୟୁଟିଫୁଲ୍ ପିପଲ୍ସ, ନମସ୍କାର। ତନୁ ମିରାକିଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ବିନା ତେଲ, ପିଆଜ, ରସୁଣରେ ଏକ ସ୍ୱାଦିଷ୍ଟ ଖେଚେଡ଼ି ରେସିପି। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଜିରା ରାଇସ୍ 100 ଗ୍ରାମର ନେଇଛି। ଆପଣ ଚାହିଁଲେ ବି ଯେକୌଣସି ରାଇସ୍ ନେଇପାରିବେ। 50 ଗ୍ରାମ ହରଡ଼ ଡାଲି ନେଇଛି। ଏହାକୁ ମୁଁ ଧୋଇକି ରଖି ନେଇଛି। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କିଛି ଫୁଲକୋବି ନେଇଛି, କିଛି ଗାଜର ନେଇଛି, କିଛି ବିଟ୍ସ ନେଇଛି, କିଛି ବିନ୍ସ ନେଇଛି, ଗୋଟେ ଟମାଟୋ ନେଇଛି। ସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। କିଛି ଭୃସୁଙ୍ଗ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି କାଜୁ କିସମିସ୍ ନେଇଛି, ଭଜା ବାଦାମ କିଛି ନେଇଛି, ଯାହାକୁ ମୁଁ ବିନା ତେଲରେ ଭାଜିକି ରଖି ନେଇଥିଲି, ଦୁଇଟି ତେଜପତ୍ର, ଜିରା କିଛି ନେଇଛି, ନଡ଼ିଆ କୋରା କିଛି ନେଇଛି ଏବଂ ହଳଦୀ ଗୁଣ୍ଡ, ଲୁଣ ନେଇଛି। ପ୍ରେସରଟିକୁ ଗ୍ୟାସରେ ବସେଇ ନେଇଛି। ଦେଖନ୍ତୁ, ମୁଁ ଟୋଟାଲି ତେଲ ପକେଇନି। ଜିରା ପକେଇ ନେଲି, ଜିରା ଭାଜି ନେଲି। ଏବେ ତେଜପତ୍ର ପକେଇବା। ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ଟିକେ ଭାଜି ନେଲି। ଟମାଟୋ ପକେଇବା, ତାକୁ ଟିକେ ଭାଜି ନେବା। ତାପରେ କିସମିସ୍, କାଜୁ ପକେଇକି ଭାଜି ନେଲି। ସବୁ ଭେଜିଟେବୁଲ୍ସକୁ ପକେଇକି ଟିକେ ଭାଜି ନେଲି। ଏବେ ସେଥିରେ ଭଜା ବାଦାମକୁ ଆଡ଼୍ କରିବା। ହଳଦୀ ଗୋଟେ ଚାମଚ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। ଡାଲି, ଚାଉଳକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଗୋଟେ ବାଉଲ୍ ପାଣି ପକାଇ ଭଲ ଭାବରେ ମିଶାଇ ଦେବା। ଏବେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହେଇସାରିଲାଣି। ଆଜିକାଲିର ମାର୍କେଟର କେମିକାଲ ଅଏଲ୍ ଅପେକ୍ଷା ନଡ଼ିଆରେ ବାହାରୁଥିବା ତେଲିୟ ଅଂଶଟି ଶରୀର ପାଇଁ ବହୁତ ହିତକାରକ। ଶେଷରେ ନଡ଼ିଆଟିକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ସବୁ ଜାଣିଥିବେ କି ନଡ଼ିଆଟି ନ୍ୟାଚୁରାଲ୍ ଅଏଲି ଫୁଡ଼୍। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଜଣାନ୍ତୁ। ଧନ୍ୟବାଦ।